आसतु देखिए आमर नुआ ब्लॉग केमिति दीपावली पालन करागला। डेंजर बाण आगे से लगे
ନୂଆ ବ୍ଲଗ୍କୁ ଆପଣ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ କେଉଁଭଳି ଭାବରେ ଆମେ ଦୀପାବଳି ପାଳନ କଲୁ ଆପଣ ଦେଖିଲେ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆମର ନୂଆ ବ୍ଲଗ୍କୁ ସପୋର୍ଟ କରନ୍ତୁ। ଏଥିପାଇଁ ରହୁଛି, ଏତିକ କହିକି ଧନ୍ୟବାଦ। ଶୁଭ ଦୀପାବଳି।